କେଉଁ କାରଣ ଯୋଗୁଁ ଫାଟିଥାଏ ମୋବାଇଲ? କିପରି ନେବେ ନିଜ ମୋବାଇଲର ଯତ୍ନ? ଜାଣନ୍ତୁ ଏହା ପଛର କଣ ରହିଛି କାରଣ। ଆପଣ ନିଶ୍ଚିତ ଭାବରେ ସ୍ମାର୍ଟଫୋନ ଫାଟିଥିବା ଖବର ଶୁଣିଥିବେ। ତେବେ ଆସନ୍ତୁ ଜାଣିବା ଫୋନ୍ ଫାଟିବା ଏବଂ ନିଆଁ ଲାଗିବା ପଛର ମୁଖ୍ୟ କାରଣ। ସବୁବେଳେ ମୋବାଇଲ କମ୍ପାନୀ ସହ ଦେଇଥିବା ଅରିଜିନାଲ ଚାର୍ଜର ଏବଂ କେବୁଲ ବ୍ୟବହାର କରନ୍ତୁ। ଅନ୍ୟ ଚାର୍ଜର ଏବଂ କେବୁଲ ବ୍ୟବହାର ଫଳରେ ମୋବାଇଲ ଉପରେ ଚାପ ପଡ଼ିଥାଏ। ଏହା ଆପଣଙ୍କ ମୋବାଇଲ କ୍ଷମତା ଠାରୁ କମ୍ କିମ୍ବା ଅଧିକ ହେଲେ ଏପରି ଦୁର୍ଘଟଣା ହୋଇଥାଏ। ତେଣୁ ଏଥିପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ମୋବାଇଲ କମ୍ପାନୀ ଏହାର କ୍ଷମତା ଅନୁସାରେ ବ୍ୟାଟେରୀ ଯୋଗାଇଥାଏ, କିନ୍ତୁ କିଛି ଦିନ ପରେ ବ୍ୟାଟେରୀ ନଷ୍ଟ ହୋଇଯାଏ। ଏପରି ପରିସ୍ଥିତିରେ ସେହି ପୁରୁଣା ବ୍ୟାଟେରୀକୁ ବ୍ୟବହାର କରିବା ପରିବର୍ତ୍ତେ ନୂଆ ବ୍ୟାଟେରୀ ଆଣନ୍ତୁ। ନୂଆ ବ୍ୟାଟେରୀ ଆଣିବା ସମୟରେ ଧ୍ୟାନ ରଖନ୍ତୁ, ଯେପରି ମୋବାଇଲର କ୍ଷମତା ଅନୁଯାୟୀ ଏହାର ଉପଯୁକ୍ତ ବ୍ୟାଟେରୀ ଆଣିବେ। ନଚେତ ଏହା ଉପରେ ଅଧିକ ପ୍ରେସର ଆସିଲେ ଏହା ବିସ୍ଫୋରଣ ହେବାର ଆଶଙ୍କା ରହିଥାଏ, ଯାହାକି ଜୀବନ ନେଇପାରେ। ଫୋନର ଅତ୍ୟଧିକ ବ୍ୟବହାର କେବଳ ଏହା ଉପରେ ନୁହେଁ, ବରଂ ବ୍ୟାଟେରୀ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯଦି ବ୍ୟାଟେରୀ ଫୁଲିଯାଏ, ତେବେ ସର୍ଟ ସର୍କିଟ ହୁଏ। ଫଳରେ ଏହା ଅତ୍ୟଧିକ ଗରମ ହେବା ସହ ଏହା ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ତେବେ ଏହା ଏକ ଅତି ସାଧାରଣ କଥା ପରି ମନେ ହୋଇପାରେ, କିନ୍ତୁ କିଛି ଲୋକ ମୋବାଇଲକୁ ଚାର୍ଜର ସହିତ ସଂଯୋଗ କରି ଏହାକୁ ଶେଜ କିମ୍ବା ତକିଆ ତଳେ ରଖିଦିଅନ୍ତି। ଏହା ଫୋନକୁ ଅଧିକ ଗରମ କରିପାରେ ଏବଂ ସର୍ଟ ସର୍କିଟ ସୃଷ୍ଟି କରିପାରେ। ସ୍ମାର୍ଟଫୋନକୁ ଅଧିକ ସମୟ ପର୍ଯ୍ୟନ୍ତ ଅତ୍ୟଧିକ ତାପମାତ୍ରାରେ ପ୍ରକାଶ କରିବା ଦ୍ୱାରା ଏହା ବିସ୍ଫୋରଣ ହୋଇପାରେ। ତେଣୁ ଯଥା ସମ୍ଭବ ଏହାକୁ ସାଧାରଣ ତାପମାତ୍ରାରେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଫୋନ ବେଶୀ ଗରମ ହେଉଛି, ତେବେ ଏହାକୁ କିଛି ସମୟ ପାଇଁ ସୁଇଚ୍ ଅଫ୍ କରି ରଖନ୍ତୁ। ସ୍ମାର୍ଟଫୋନର ବିପଦ ପଛରେ ଆଉ ଏକ କାରଣ ହେଉଛି ଚାର୍ଜ କରିବା ସମୟରେ ଫୋନ ବ୍ୟବହାର କରିବା। ଏହାର କାରଣ ହେଉଛି, ଅଧିକାଂଶ ଫୋନ ଚାର୍ଜ କରିବା ସମୟରେ ଟିକେ ଗରମ ହୋଇଯାଏ ଏବଂ ସେହି ସମୟରେ ବ୍ୟବହାର କରିବା ଦ୍ୱାରା ଅଧିକ ଉତ୍ତାପ ସୃଷ୍ଟି ହୁଏ। ଫଳରେ ଏହା ବିସ୍ଫୋରଣ ହୋଇଯାଏ। ତେବେ ଫୋନର ଚିପ୍ ଓଭରଲୋଡ୍ ହୋଇଗଲେ ଫୋନ ଗରମ ହୁଏ, ତାପମାତ୍ରା ବଢ଼ିବାକୁ ଲାଗେ। ଫଳରେ ବ୍ୟବହାର କରିବା ସମୟରେ ଏହା ବିସ୍ଫୋରଣ ହୋଇପାରେ।